ନମସ୍କାର ଦର୍ଶକ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମର ଏହି ସ୍ପେଶାଲ ଭିଡ଼ିଓକୁ ସ୍ୱାଗତ। ବନ୍ଧୁଗଣ, ରବିବାର ଦିନଟି ହେଉଛି ସୂର୍ଯ୍ୟଦେବଙ୍କର ପ୍ରିୟ ଦିନ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଦେବ ହେଉଛନ୍ତି ସବୁ ଗ୍ରହଙ୍କର ରାଜା। ସେ ଆମ ଜୀବନରେ ମାନ ସମ୍ମାନ, ସଫଳତା ଏବଂ ଭଲ ସ୍ୱାସ୍ଥ୍ୟ ପ୍ରଦାନ କରିଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି ରବିବାର ଦିନ କରାଯାଇଥିବା କିଛି ଛୋଟ ଭୁଲ ଆପଣଙ୍କୁ କରୋଡ଼ପତି କରିବା ବଦଳରେ ରୋଡ଼ପତି ବନାଇ ଦେଇପାରେ। ହଁ ବନ୍ଧୁଗଣ, ଆମ ଶାସ୍ତ୍ରରେ ଏମିତି କିଛି କାମ ବିଷୟରେ କୁହାଯାଇଛି ଯାହାକୁ ରବିବାର ଦିନ ଭୁଲରେ ବି କରିବା ଉଚିତ ନୁହେଁ। ଯଦି ଆପଣ ଏହି ଭୁଲ କରନ୍ତି ତେବେ ଆପଣଙ୍କ ଘରୁ ମା ଲକ୍ଷ୍ମୀ ସବୁଦିନ ପାଇଁ ଚାଲିଯିବେ ଏବଂ ଆପଣଙ୍କର ସବୁକିଛି ନଷ୍ଟ ହୋଇଯିବ। ଚାଲନ୍ତୁ ଜାଣିବା ସେହି 5ଟି ମାରାତ୍ମକ ଭୁଲ ବିଷୟରେ ଯାହା ଆପଣଙ୍କୁ ରବିବାର ଦିନ ଜମାରୁ କରିବା କଥା ନୁହେଁ। ଭୁଲ ନମ୍ବର 1, ଚୁଟି ଏବଂ ନଖ କାଟିବା। ଆମ ଭିତରୁ ଅଧିକାଂଶ ଲୋକ ରବିବାର ଦିନ ଚୁଟି ଥିବାରୁ ଏହି ଦିନ ହିଁ ନଖ କାଟିବା କିମ୍ବା ଚୁଟି କାଟିବା ପାଇଁ ସେଲୁନ୍ ଯାଇଥାନ୍ତି। କିନ୍ତୁ ମହାଭାରତର ଅନୁଶାସନ ପର୍ବ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରବିବାର ଦିନ ଚୁଟି କାଟିବା ବା ନଖ କାଟିବା ଦ୍ୱାରା ଧନ ଏବଂ ବୁଦ୍ଧି ନଷ୍ଟ ହୋଇଥାଏ। ଏହାଦ୍ୱାରା ସୂର୍ଯ୍ୟଦେବ କ୍ରୋଧିତ ହୁଅନ୍ତି, ଯାହାଫଳରେ ଆପଣଙ୍କର ଚାକିରି କିମ୍ବା ବ୍ୟବସାୟରେ ବାଧା ସୃଷ୍ଟି ହୁଏ। ତେଣୁ ଭୁଲରେ ବି ରବିବାର ଦିନ ଏହି କାମ କରନ୍ତୁ ନାହିଁ। ଭୁଲ ନମ୍ବର 2, ସୂର୍ଯ୍ୟାସ୍ତ ପରେ ଲୁଣ ଖାଇବା। ଶାସ୍ତ୍ର ଅନୁଯାୟୀ ରବିବାର ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଲୁଣ ଖାଇବା ଠିକ୍ ହୋଇଥାଏ, କିନ୍ତୁ ସନ୍ଧ୍ୟା ପରେ ଅର୍ଥାତ୍ ସୂର୍ଯ୍ୟାସ୍ତ ପରେ ସାଧାରଣ ଲୁଣ ସେବନ କରିବା ଉଚିତ ନୁହେଁ। ଏହାଦ୍ୱାରା ଶରୀରରେ ନକାରାତ୍ମକ ପ୍ରଭାବ ପଡ଼େ ଏବଂ ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟ ଦୁର୍ବଳ ହୋଇଯାଆନ୍ତି। ଯଦି ସମ୍ଭବ ରବିବାର ଦିନ ଅନ୍ନରେ ସୈନ୍ଧବ ଲୁଣ ବ୍ୟବହାର କରନ୍ତୁ କିମ୍ବା ବିନା ଲୁଣିଆ ଖାଦ୍ୟ ଖାଆନ୍ତୁ। ଏହା ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ସୌଭାଗ୍ୟ ଦୁଇଟି ଯାକ ବୃଦ୍ଧି କରିବ। ଭୁଲ ନମ୍ବର 3, କାହାକୁ ଉଧାର ବା କରଜ ଦେବା। ରବିବାର ଦିନ ଆର୍ଥିକ କାରବାର ଉପରେ ବିଶେଷ ଧ୍ୟାନ ଦେବା ଉଚିତ। ଜ୍ୟୋତିଷ ଶାସ୍ତ୍ର କହେ ରବିବାର ଦିନ କାହାକୁ ଉଧାର ଟଙ୍କା ଦେଲେ ସେହି ଟଙ୍କା ଆଉ ଫେରି ମିଳେ ନାହିଁ। ଏହି ଦିନ କରଜ ନେଲେ ମଧ୍ୟ ସେହି ଋଣ ଶୀଘ୍ର ଶୁଝି ହୁଏ ନାହିଁ, ଯାହାଦ୍ୱାରା ମଣିଷ ଋଣ ଯନ୍ତ୍ରଣାରେ ଛଟପଟ ହୁଏ। ତେଣୁ ରବିବାର ଦିନ ପଇସାପତ୍ର ନେଣଦେଣରୁ ଦୂରେଇ ରୁହନ୍ତୁ। ଭୁଲ ନମ୍ବର 4, ଶରୀରରେ ତେଲ ମାଲିସ କରିବା। ଶାସ୍ତ୍ର ଅନୁସାରେ ରବିବାର ଦିନ ଶରୀରରେ ସୋରିଷ ତେଲ କିମ୍ବା ଅନ୍ୟ କୌଣସି ତେଲ ମାଲିସ କରି ଗାଧୋଇବା ଅଶୁଭ ମନାଯାଏ। ବିଶେଷ କରି ରବିବାର ଦିନ ତେଲ ମାଲିସ କଲେ ଚର୍ମ ରୋଗ ବା ଅନ୍ୟାନ୍ୟ ଶାରୀରିକ ସମସ୍ୟା ଦେଖା ଦେଇଥାଏ ବୋଲି ବିଶ୍ୱାସ ରହିଛି। ଭୁଲ ନମ୍ବର 5, ପଶ୍ଚିମ ଦିଗକୁ ଯାତ୍ରା କରିବା। ହିନ୍ଦୁ ଧର୍ମରେ ପ୍ରତିଦିନ ପାଇଁ ଦିଗଶୂଳ ରହିଥାଏ। ରବିବାର ଦିନ ପଶ୍ଚିମ ଦିଗକୁ ଯାତ୍ରା କରିବା ଦିଗଶୂଳ ବୋଲି ଧରାଯାଏ। ଏହାର ଅର୍ଥ ହେଉଛି ରବିବାର ଦିନ ପଶ୍ଚିମ ଦିଗକୁ ଯାତ୍ରା କଲେ ଦୁର୍ଘଟଣା କିମ୍ବା ଯାତ୍ରା ଅସଫଳ ହେବାର ଆଶଙ୍କା ଥାଏ। ଯଦି ଅତି ଜରୁରୀ କାମ ଥାଏ ତେବେ ଘରୁ ବାହାରିବା ପୂର୍ବରୁ ପାନ କିମ୍ବା ଅଳ୍ପ ଘିଅ ଚିନି ଖାଇ ବାହାରନ୍ତୁ। ଶେଷ କଥା, ତେବେ ଦର୍ଶକ ବନ୍ଧୁ, ଏହିସବୁ ନିୟମକୁ ମାନି ଚାଲିଲେ ଆପଣଙ୍କ ଜୀବନରୁ ସମସ୍ତ ସମସ୍ୟା ଦୂର ହେବ ଏବଂ ସୂର୍ଯ୍ୟଦେବଙ୍କ କୃପାରୁ ସମାଜରେ ଆପଣଙ୍କର ଯଶ, କୀର୍ତ୍ତି ଓ ପ୍ରତିଷ୍ଠା ବଢ଼ିବ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ସୂଚନା ଭଲ ଲାଗିଲା ତେବେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ପରିବାର ଓ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ, ଯେମିତି ସେମାନେ ମଧ୍ୟ ଏହି ଭୁଲ କରିବାକୁ ବଞ୍ଚିପାରିବେ। ଆମ ଚ୍ୟାନେଲକୁ ଏମିତି ହିଁ ଆଧ୍ୟାତ୍ମିକ ଏବଂ ଜ୍ଞାନପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ। ଧନ୍ୟବାଦ।